କାମ କରିଦେବୁ ଆଉ କ'ଣ। ପେମେଣ୍ଟ କେମିତି କ'ଣ କରିବା ପେମେଣ୍ଟ କେମିତି କ'ଣ କରିବା ଆପଣଙ୍କର ଇଚ୍ଛା। ମୋର ଇଚ୍ଛା ହେଲେ ଗୋଟେ କାମ କରନ୍ତୁ ଏଇଟା ଗୋଟେ ସପ୍ତାହଟେ କି 10 ଦିନ ଭିତରେ ଏଇଟା ଆମାଉଣ୍ଟ ଏଇଟା ଚଳାଇ ଦିଅନ୍ତୁ ଆଉ ବାକି ଲେଟ୍ ହେଲେ ହେବ ଚଳିବ ହେଲା ଏଇଟା ଗୁଣନ୍ତୁ କେତେ କହିଲେ ସେ 50 ହେଲା ଗୁଣି ନେଲେ ଭଲ ନା ପଇସା ଶୁଣନ୍ତୁ ବିଶ୍ୱାସ ସେଇଟା ମେନ୍ କଥା ସେଇଟା ବିଶ୍ୱାସ ତ ବଡ଼ ତାହେଲେ 50 ଦେଲେ ଆପଣ ଚଢ଼ା ଦିଅନ୍ତୁ ବାକି ମୁଁ ଧୀରେ ଧୀରେ ଦେଇଦେବି ଆଉ 2ଟା କିସ୍ତିରେ ଦେଇଦେବି ଗୋଟେ କାମ କରନ୍ତୁ ମାନେ 6 ଲକ୍ଷ ହେଇଗଲା 6 ଲକ୍ଷଠୁ କଲେକ୍ସନ୍ କରୁ କରୁ ବାୟା ଛାଡ଼ି ଗୋଟେ ସପ୍ତାହରେ ଦେଲେ ଆକ୍ଚୁଆଲି ମୁଁ ଜିନିଷ ମଗେଇବି ଅଫିସ୍ ପାଇଁ ତ ଆଉ ଗୋଟେ ସପ୍ତାହରେ ଆଉ ଗୋଟେ 50 ଦେଇଦେଲେ ଜିନିଷଟା ଧରିବାକୁ ଜିନିଷ ଅର୍ଡ଼ର କରିଦେବି କାଲି ଆପଣ ଏଇଟା ଚଢ଼ାଇ ଦିଅନ୍ତୁ ମୁଁ ଅଛି ଟେନସନ୍ ନା ମୁଁ ଅଛି ଆପଣଙ୍କ ଟେନସନ୍ ନାହିଁ ଆପଣ ଚଢ଼ାଇ ଦିଅନ୍ତୁ ଚଢ଼ାଇ ଦେଲା ପରେ ଧୀରେ ଧୀରେ